ତ ଇଏ ଥିଲା କିଛି ବିଶେଷ ମହତ୍ଵ। ତ ଯୋଉ କଥା କହୁଥିଲେ ଆମ ଭାଇ ଜଣକ, କାଳିଆ ଭାଇ ଜଣକ କହୁଥିଲେ ଯେ ଆପଣଙ୍କ ବାବା ଭୂଷଣ୍ଡେଶ୍ୱର ବିଷୟରେ କିଛି କୁହନ୍ତୁ। ତ ମୁଁ ନିଶ୍ଚୟ ସେ ଟପିକ୍ ଉପରେ ଆରମ୍ଭ କରିବି। ତ ତା ପୂର୍ବରୁ ସମସ୍ତେ ଲେଖିଥାନ୍ତୁ ହର ହର ମହାଦେବ, ହର ହର ମହାଦେବ। ହୁଁ, କୁଆଡେ ଗଲେ ଭାଇ? ହର ହର ମହାଦେବ, ହର ହର ମହାଦେବ, ଜଏନ କର। ତ ସମସ୍ତେ ରଞ୍ଜନ ଭାଇ ସମସ୍ତେ ଆସିଲେ। ଭାଇ କମେଣ୍ଟ ବକ୍ସ ଟା ଟିକେ ଫୁଲ କରିଦିଅନ୍ତୁ। ଟ୍ୟାଲେଣ୍ଟେଡ ବହୁତ। ହ୍ୟାଲୋ ଭାଇ, ହ୍ୟାଲୋ। ଦେଇଛି ଟ୍ୟାଲେଣ୍ଟେଡ ବୟ। ତ ଇଏ ଥିଲା ବାବା ଭୂଷଣ୍ଡେଶ୍ୱରଙ୍କର ବିଷୟ। ଆମେ ଚାଲନ୍ତୁ ଆରମ୍ଭ କରିବା, ଡିସ୍କସ କରିବା। କାୟା ଭାଇଙ୍କର ଅନୁରୋଧ କ୍ରମେ ଆମେ ବାବା ଭୂଷଣ୍ଡେଶ୍ୱର ବିଷୟ କଥା ମଧ୍ୟ ଡିସ୍କସ କରିବା। ବାବା ଭୂଷଣ୍ଡେଶ୍ୱର ହଉଛନ୍ତି ଆମ ଓଡିଶାର ନୁହେଁ, ସାରା ବିଶ୍ୱରେ ବୃହତ ଜ୍ୟୋତିର୍ଲିଙ୍ଗ ବୋଲି ମାନା ଯାଇଥାଏ। ଇଏ ହଉଛି ଉତ୍ତର ଓଡିଶା ବାଲେଶ୍ୱର ଜିଲ୍ଲାର ଏକ ପ୍ରସିଦ୍ଧ ଶୈବ ତୀର୍ଥ। ଏଠାରେ ଥିବା ବିଶାଳ ଶିବଲିଙ୍ଗ ପାଇଁ ଏ ସ୍ଥାନ ଅତ୍ୟନ୍ତ ଖ୍ୟାତି ଲାଭ କରିଛି। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଅନ୍ୟାନ୍ୟ ରାଜ୍ୟରୁ ପ୍ରତିବର୍ଷ ହଜାର ହଜାର ଭକ୍ତ ମଧ୍ୟ ଏଠାକୁ ଆସିଥାନ୍ତି ଦର୍ଶନ କରିବା ପାଇଁ। ଯେଉଁଭଳି ଭାବରେ ବାବା ଚନ୍ଦ୍ରେଶ୍ୱର ପାଖକୁ ଆସିଥାନ୍ତି, ସେଇଭଳି ଭାବରେ ବାବା ଭୂଷଣ୍ଡେଶ୍ୱର ପାଖକୁ ମଧ୍ୟ ଆସିଥାନ୍ତି। ତ ଏଇ ଭୂଷଣ୍ଡେଶ୍ୱର ନାମଟି କୋଉଠୁ ଉତ୍ପତ୍ତି ହେଲା ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଇ ରଖିବା ପାଇଁ ଚାହିଁବି। ଭୂଷଣ୍ଡେଶ୍ୱର ନାମଟି ବିଷୟରେ ଅନେକ ସ୍ଥାନୀୟ ଲୋକଙ୍କ କଥା ପ୍ରଚଳିତ ଅଛି ଯେ କେତେକ ଲୋକ ଏହାକୁ ଯେଉଁ ପ୍ରାଚୀନ ଋଷି ସହ ଯୋଡ଼ିଥାନ୍ତି, ଆଉ କେହି ଏହାକୁ ଭଗବାନ ଶିବଙ୍କ ଏକ ସ୍ଥାନୀୟ ନାମ ବୋଲି ମନେ କରନ୍ତି। ଏଇ କଥା ଗୁଡ଼ିକୁ ଲୋକ ପରମ୍ପରାର ଅଂଶ ଓ ସେମାନଙ୍କ ପାଇଁ ନିଶ୍ଚିତ ଐତିହାସିକ ପ୍ରମାଣ ଉପଲବ୍ଧ ଅଛି ବୋଲି ସେମାନେ କହିଥାନ୍ତି। ଭୂଷେଣ୍ଡେଶ୍ୱର ମନ୍ଦିର ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ଅବସ୍ଥିତ, ଯୋଉଟା ମୁଁ କହୁଲି ଆମ ଭୋଗରାଇରେ ଅବସ୍ଥିତ। ତ ସେ ବିଷୟରେ ଆପଣମାନଙ୍କୁ ମୁଁ କହି ଆସୁଥିଲି। ଶିବଙ୍କର ଉଚ୍ଚତା ପ୍ରାୟତଃ 12 ଫୁଟ ବା 3 ଫୁଟ ସରି 3.7 ମିଟର ବୋଲି କୁହାଯାଇଥାଏ। ପରିଧି ପ୍ରାୟ 18 ଫୁଟ ହେଇଥାଏ। ପ୍ରାୟତଃ ଆମେ ମିଟର ଆକାରରେ ଆମେ କହିବୁ 5.5 ମିଟର ହୋଇଥାଏ ବୋଲି ସ୍ଥାନୀୟ ପ୍ରଚଳିତ ଅଛି। ଏହା ଏକ ବିଶାଳ ଏକଖଣ୍ଡ ପାଥରରେ ଶିବଲିଙ୍ଗ ଅଛନ୍ତି। ତ ସ୍ଥାନୀୟ ପରମ୍ପରା ଏହାକୁ ଭାରତର ବଡ ଶିବଲିଙ୍ଗ ମାନଙ୍କ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ତେବେ ଏହା ଦାବି ପାଇଁ ସରକାର ସର୍ବଭାରତୀୟ ମାନ୍ୟତା ପାଇଁ ପଠେଇଛନ୍ତି। ପୌରାଣିକ କଥା ଅନୁଯାୟୀ ଏକ ଦିନ ଜଣେ ଚାଷ ଜମି ଚାଷ କରୁଥିବା ବେଳେ ଲଙ୍ଗଳ କରି ଏକ କଠିନ ପାଥରରେ ବାଜିଥିଲା। ପଥର ଖନନ କରିବା ପରେ ବିଶାଳ ଶିବଲିଙ୍ଗ ପ୍ରକାଶ ପାଇଥିଲା। ଏହା ପରଠାରୁ ଏଠାରେ ପୂଜା ଆରମ୍ଭ ହୋଇଥିଲା। ଏହା ଏକ ଲୋକ ପ୍ରଚଳନ କାହାଣୀ। ଏହାର ସ୍ୱାଧୀନତା ଐତିହାସ ର ପ୍ରମାଣ ନାହିଁ। ଆପଣଙ୍କର ଇତିହାସ କୁହେ ବା ଶାସ୍ତ୍ର କୁହେ ଯେ ଯେତେବେଳେ ଭୀମ ଶିବଙ୍କୁ ନେଇଯାଆନ୍ତି ପାଇଁ, ତ ସିଏ ଯିବା ବେଳେ କଣ ଯାଇଥାଏ ନା ତାଙ୍କୁ ଭାରି ଜୋରରେ ଶୋଷ ଲାଗିଥାଏ। ତ ଯେହେତୁ ପାଣି ପିଇବା ପାଇଁ ଚାହିଁଥାନ୍ତି, ତ ଯେହେତୁ ସେ ଶିବଙ୍କୁ କଣ କଲେ, ଗୋଟେ ଜାଗାରେ ସ୍ଥାନ କରିବା ପାଇଁ ଚେଷ୍ଟା କରିଥିଲେ। ତ ଶିବ ଯେତେ ନେଇଯାଉଥାନ୍ତି, ତ ଶିବଙ୍କୁ ସେ ଆମ ଯୋଉ ସ୍ଥାନ ଅଛି ସେ ସ୍ଥାନରେ ସେ ଏଇଟା ରଖିଦେଇଥିଲେ। ତ ତାପରେ ଯେତେବେଳେ ସେ ତାଙ୍କର ଶୋଷ ମେଣ୍ଟନା କରି ଶିବଙ୍କୁ ଉଠିବା ପାଇଁ ଚେଷ୍ଟା କରିଥିଲେ, ଶିବ ସେଠୁ ଉଠି ନଥିଲେ। ତ ତାପରେ ଆକାଶବାଣୀ ହୁଏ ଯେ ଭୀମଙ୍କୁ ଯେ ଆପଣ ଯେ ମୁଁ ସେଠାରେ ପୂଜା ପାଇବି, ଭୀମ ମତେ ତୁମେ ସେଠାରେ ପୂଜା କରିପାର। ତ ମହାଦେବଙ୍କୁ ଭୀମ ଆପଣ ପୂଜା କରିଥିଲେ। ତ ଇଏ ଥିଲା କିଛି ଆପଣଙ୍କର ପୌରାଣିକ କଥା। କେତେ ଦୂର ଠିକ ସେଟା ତ ଆମକୁ ଜଣା, ବଟ୍ ଏହା ଲୋକକୈଚିତ ହିସାବରେ ପୌରାଣିକ ହିସାବରେ ଆମେ ମାନିଥାଉ। ତ ଏଠାରେ ମଧ୍ୟ ପୂଜା ପଦ୍ଧତି ହୋଇଥାଏ। ଜଳ, କ୍ଷୀର, ବେଲପତ୍ର।